ସେୟାର କରନ୍ତୁ ଘଣ୍ଟି ଦବେଇବେ ସବୁବେଳେ ଘଣ୍ଟି ବଜେଇବେ ବୁଝିଲେ ଯେକୌଣସି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଠୁସ୍କିନି ଯାଇ ପହଞ୍ଚିବ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BS କେନ୍ଦ୍ରାପଡ଼ିଆକୁ। ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ଯାହାର ନାଁ ହେଉଛି ଆଜି ଆମର ହେବ ପ୍ରସ୍ତୁତ ହେଉଥିବା ଗରିବ ଚିକେନ୍ ଝୋଳ। ଗରିବ ଚିକେନ୍ କ'ଣ ତ ଆପଣମାନେ ଜାଣିପାରୁଥିବେ। ରୁମ୍କୁ ଆସିଛନ୍ତି ଅତିଥି, ଗରିବ ଅତିଥି ଆଣିଛନ୍ତି ଆମ ପାଇଁ ଗୋଟେ ବେସନ ଲଡ଼ୁ, 5 ଟଙ୍କିଆ ବେସନ ଲଡ଼ୁ, ଅଧିକ ଟଙ୍କିଆ ଆଣିନାହାନ୍ତି, ଗୋଟିଏ ମାତ୍ର ଆଣିଛନ୍ତି 5 ଟଙ୍କିଆ ବେସନ ଲଡ଼ୁ। ଆମେ 3 ଜଣ ଅଛୁ, ଭାଗ କରି ଖାଇବୁ। ତାଙ୍କ ପାଇଁ ବର୍ତ୍ତମାନ ପାଇଁ ଆମେ ବନାଉଛୁ ଗରିବ ଚିକେନ୍ ଝୋଳ। କ'ଣ କରିବା? ଗରିବ ଚିକେନ୍ ମାନେ ତ କ'ଣ ଆପଣ ଜାଣିପାରୁଥିବେ। କାଲି ଆମର ଚେନ୍ନାଇ ଫେରନ୍ତା ରୋଷେଇଆ ଭାଇ କହିଥିଲେ ଗରିବ ଚିକେନ୍। ଆଜି ବର୍ତ୍ତମାନ ପାଇଁ ମୁଁ ରୋଷେଇଶାଳକୁ ଯାଉନି, କାରଣ ଆମର ଗୋଟେ ମାଡ୍ରାସରୁ ଗୋଟେ ନୂଆ ରୋଷେଇଆ ଧରା ହେଇକି ଆସିଛନ୍ତି। ସିଏ ବନେଇବେ ଗରିବ ଚିକେନ୍ ଝୋଳ। ଆସନ୍ତୁ ଜାଣିବା ସିଏ କେମିତି ବନାଉଛନ୍ତି ଗରିବ ଚିକେନ୍ ଝୋଳ। ଚାଲନ୍ତୁ ଦେଖିନେବା ଏବେ ଆମେ କିଚେନ୍ ମାଡ୍ରାସ ଚିକେନ୍ ତରକାରୀ ଦେଖିଛୁ। ଆମେ ଆସନ୍ତୁ ଆମ ରୋଷେଇ ଘର ଦେଖିଦିଅନ୍ତୁ। ରୋଷେଇ ଘର ତ ଦେଖିପାରୁଥିବେ, ଆମର ରୋଷେଇ ଘର ଦେଖିଲେ ତ ଆପଣଙ୍କର ଖାଇବାକୁ ଇଚ୍ଛା ହେବନି, କିନ୍ତୁ ରୋଷେଇ ଗୁଡ଼ାକ ସ୍ୱାଦିଷ୍ଟ। ରୋଷେଇଆ ତ କୋଉଠୁ ଆସୁଛନ୍ତି ଜାଣିପାରୁଥିବେ, ଆଉ ମାଡ୍ରାସ, ଚେନ୍ନାଇ, ଦୁବାଇ। ଫାଷ୍ଟ ସେ ଆମର ଗରିବ ଚିକେନ୍, ଇଏ ହେଉଛି ଆମର ଗରିବ ଚିକେନ୍। ଆମର ତେଲ ଗରିବ ଚିକେନ୍ ହେଉଛି ଏଇ ଭାଇ, ଜାଣିପାରୁଥିବେ ଗରିବ ଚିକେନ୍ ମାନେ କ'ଣ କାଲି ହେଇଥିଲା। ଦେଖନ୍ତୁ ବାକି ଚିକେନ୍ ଇଏ ବି ଆଜି ମାତ୍ର 20 ଟଙ୍କାରେ ଆଇଛି ଅତିଥିମାନଙ୍କୁ ଦେବା ପାଇଁ। ଏବେ ପିଆଜ ପଡ଼ିବ। ମାତ୍ର 20 ଟଙ୍କାରେ ଆଇଛି। ଦେଖନ୍ତୁ ଗରିବ ଚିକେନ୍, ସିଏ ନାଇଠୁ ବାକିରେ ଆଇଛି, କାରଣ 20 ଟଙ୍କା ବି ଆମ ପାଖରେ ନାହିଁ ଖାଇବାକୁ। ଏବେ କ'ଣ କରିବା, ସାର୍ଟ ଖଣ୍ଡେ ପିନ୍ଧିବାକୁ ବି ପଇସା ନାହିଁ ଏନେ ଭାଇ। ବାକିରେ ବି ସାର୍ଟ ଆଣିବୁ କି? ନା, ଆମ ସାର୍ଟ ଆମ ନିଜର, ବାକିରେ ଆସିନି। ହଉ ଆମର ଏବେ ହେବ ଗରିବ ଚିକେନ୍। ଆଉ ଭାଇ କ'ଣ ଟିକେ ଇଣ୍ଟ୍ରୋଡକ୍ସନ୍ ଦିଅ। ଏବେ ଫାଷ୍ଟ ତେଲୁଗୁଡ଼ିରେ ପେଷ୍ଟ ପଡ଼ିବେ। ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ମାନେ ମାଡ୍ରାସରେ କ'ଣ କେମିତି ରୋଷେଇ କରୁଥିଲେ, ସାଲାରୀ କ'ଣ କେମିତି ଥିଲା? ଆପଣଙ୍କୁ ଗୋଟେ କଥା ପଚାରିଲେ, ମାଡ୍ରାସ କଥା ପଚାରିଲେ, ଆପଣ ପିଆଜ କେମିତି ପଇଲା, ରୋଷେଇ କଥା ଆରମ୍ଭ କଲେ। ଏତେ ହେଲେ ମାଡ୍ରାସରୁ ଆଇଛନ୍ତି, ଓଡ଼ିଶାରେ ଚଳିବାକୁ ଟିକେ ଚଳିବାକୁ ଟିକେ କଷ୍ଟ ହେବ, ଆଉ ଟିକେ ଭଲ କରିବା, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଏଠି ତ ଏତେ ସାଲାରୀ ପତ୍ର ଏଇ ପିଲାମାନେ ତ ଦେଉନାହାନ୍ତି, ବଟ୍ ଟିକେ ପିଲାମାନଙ୍କ କଥା କହିଲେଣି। ପିଲା କୋଉଠୁ ଆଣିଛନ୍ତି ନା କ'ଣ? ପିଲାମାନଙ୍କ କଥା କହିଲେଣି, ସାଲାରୀ ଦେବା କଥା। ଆପଣଙ୍କୁ କୋଉ ପିଲା ସାଲାରୀ ଦେଉଛି? ଆମ ରୁମ୍ରେ ରୋଷେଇ କରୁଛନ୍ତି ଭାଇ, ମାଡ୍ରାସରେ ଆସନ୍ତି, ଆମ କଥା କହୁଛନ୍ତି, ଆମେ ତାଙ୍କୁ ସାଲାରୀ ହଉ, ମାସକୁ ଆମେ ବେଶୀ ପଇସା ଦେଉଛୁ, ମାସକୁ ଟଙ୍କାଟେ ଲେଖେ ଦେଉଛୁ, କାରଣ ଭାଇ ଆମର କେତେ ନୂଆ ହେଇଯାଉଛି ନା। ଆଉ ଆଜିକାଲିକା ଡେଟ୍ରେ ଗୋଟେ ଚିକେନ୍ ପ୍ୟାକେଟ୍ଟେ ହେଉନି। ମସଲା ପ୍ୟାକେଟ୍ ଆପଣଙ୍କ ମାଡ୍ରାସରେ ଚିକେନ୍ ଟଙ୍କାଟାରେ ମିଳେ କି? ଭାଇ ଆମ ମାଡ୍ରାସରେ ଚିକେନ୍ ଚିକେନ୍ ମସଲା ଇଂଲିଶ ମାଡ୍ରାସ ଦେଖିବା ନୂଆ ଗରିବ ଅତିଥି। ଆଉ ଆମର ଗରିବ ଅତିଥି କ'ଣ ଆମ ପାଇଁ ଆଣିଛନ୍ତି ଖାଇବାରେ? ଇଏ ହେଉଛନ୍ତି ଆମ ଗରିବ ଅତିଥି, ଆଣୁଛନ୍ତି ଆମ ପାଇଁ ଗୋଟେ ଲଡ଼ୁ। କ'ଣ କରିବା, ଆମେ 3 ଜଣ ଭାଗ ବାଣ୍ଟିକି ଖାଇଦେବୁ। ଆଉ ରୋଷେଇଆ ଭାଇ ଆମର ମାଡ୍ରାସରୁ ଆସିଛନ୍ତି, ତାଙ୍କୁ ଟିକେ ଦେବୁ, ଯାହାହେଲେ ଖରାପ ହେବ ନା। ଟଙ୍କାଟେ ଲେଖେ ଦେଉଛୁ, ଖାଇବାକୁ ନିଅନ୍ତୁ ଭାଇ, ଖାଇଦିଅନ୍ତୁ ଆପଣ ଟିକେ। ଗରିବ ଅତିଥି ଆସନ୍ତୁ, ଆମେ ରୋଷେଇଆ ଭାଇଙ୍କୁ ବି ଟିକେ ଦେଇଦେବା। ଗରିବ ଅତିଥି ଆଣିଥିଲେ, ଟିକେ ଖାଇଦିଅ ଆମର। ବାସ୍, ମୁଁ ବି ଟିକେ ଖାଇବି ନା, ସମସ୍ତଙ୍କୁ ଖୁଆଇ ଦେଉଛି ଶ୍ରଦ୍ଧାରେ। ମନ ଦୁଃଖ କରିବେ, ଗରିବ ଅତିଥି ମାନେ ମନ ଦୁଃଖ, ତାଙ୍କୁ ବି ଟିକେ ଖୁଆଇବା। ସିଏ ଆଣିଛନ୍ତି ନା ଯାହାହେଲେ। ଆସନ୍ତୁ, ଗରିବ ଅତିଥି ଭିଡ଼ିଓ ଖୁଆବ। ଗରିବ ଅତିଥି ଭିଡ଼ିଓ ଖୁଆବ। ହ୍ୟାଲୋ ଭାଇକି ପୁରା କରୋନା ହେଇଯାଉଛି। ପ୍ରଥମ ଗରିବ ଅତିଥି, ଏବେ ବି କରୋନାକୁ ଛାଡ଼ିଲାନି। कौन है ये लोग? कहां से आते हैं? କୋଉଦିନ ଗୋଟେ ମାସ୍କ କାଢିବାର ମୁଁ ଆମକୁ ଦେଖୁଛି। ଯେତେବେଳେ ତାଙ୍କ ଘରକୁ ଯିବି ଅତିଥି ହେଇକି, ଆମକୁ ବି ଅତିଥି ଭାବେ ଡାକନ୍ତି। ଗରିବ ଅବସ୍ଥା, ଗରିବ ଲୋକ କ'ଣ କରିବ, ସେଇଥିପାଇଁ ଟିକେ ଭୟ ରହୁଛି। ଦେଖନ୍ତୁ ଭାଇ ଆମର ପୁରା ଚିକିଣିଆ ହେଇଛନ୍ତି। ଭାଇ ଆମର ଆଣିଛନ୍ତି, କିନ୍ତୁ ଭାଇଙ୍କର କୋଭିଡ୍ କି ବହୁତ ଭୟ। ଦେଖନ୍ତୁ ସେ କହୁଛନ୍ତି ମାସ୍କ ଏବେ ରୁମ୍ରେ ବି, ଆମ ରୁମ୍ରେ ବସିଛନ୍ତି ଅତିଥି ହେଇକି ଆସିଛନ୍ତି, ତଥାପି ମାସ୍କ କେବେ ସେ କାଢୁନାହାନ୍ତି। କ'ଣ କରିବା, ଏଇ ତ ଜୀବନ, କ'ଣ କରିବା। ଦକ୍ଷିଣୀ ପବନ କି କୋଭିଡ୍ ଯୁଗ ଆଇଲା, ବଳଦ ଭଳିଆ ମଣିଷ ବି ତୁଣ୍ଡି ଭିଡ଼ିଲାଣି ଏଠି। କ'ଣ କରିବ ମଣିଷକୁ, କ'ଣ କହିବ? ଦେଖନ୍ତୁ ଯେତେବେଳେ ରୁମ୍କୁ ଆସିକି ବସିଲେ ବି ସେ ତୁଣ୍ଡି ଭିଡ଼ିବ। ଦେଖି ଆମର ଆଉ ଗୋଟେ ଗରିବ ଅତିଥି, ଯିଏକି ଘରକୁ ଯାଇଥିଲେ, ଜାଣିଥିବେ ତ ଶନିବାର।
ଶନିବାର ଘରକୁ ଯାଇଥିଲେ ସେ ମଜା ତ ପାଇକିରି ଆସୁଛନ୍ତି ଦେଖିବା କ'ଣ ଭାଇଙ୍କର କ'ଣ କରୁଛନ୍ତି ଗରିବ ଅତିଥି କଣ କହୁଛି 2,000 ଟଙ୍କା ଦଉଛି ଘର ଭଡ଼ା। ଏଇ ଆମର ମିଛ କଥାଟା ସତ ସତ ବାହାରି ପଇଲା କି ଫ୍ଲପ୍ ହୋଇ ନାଇଁ ଆଜ୍ଞା ମୁଁ ଗରିବ ଅତିଥି ନୁହଁ ଆଜ୍ଞା 2,000 ଟଙ୍କା ଦଉଛି ଆଜ୍ଞା ଘର ଭଡ଼ା। ଆଜ୍ଞା କ'ଣ କରିବା ଆମର ଆକ୍ଚୁଆଲି ଭଡ଼ା ଫଡ଼ା ପାଉନି ଆମେ ଆଙ୍କଠୁ ବାକିରେ ବି 2-3 ମାସ ହେବ ନେଇଯାଇଛୁ କ'ଣ କରିବା ପଇସା ପତ୍ର ରହୁନି ନା ସବୁ କିସ୍ତି ହେଇଯାଇଛି ଭାଇ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ବଢ଼ିଆର ଚ୍ୟାନେଲ୍। ଓକେ ଓକେ ଭାଇ ହଉ ଆମେ ଚାଲନ୍ତୁ ମେନ୍ ଜିନିଷ ହେଉଛି ଆମ ଜୁମୁନୁ ମାଡ୍ରାସରୁ ଆଇଛନ୍ତି ତାଙ୍କ ରୋଷେଇଆ ଆଇଛନ୍ତି ତାଙ୍କ କହୁନ ତାଙ୍କ ଦେଖାଅ ମୁଁ ଦେଖାଇଛି ଇଣ୍ଟ୍ରୋଡକ୍ସନ ଟଙ୍କାଟା ନେଉଛନ୍ତି ସାଲାରୀ ଖାଅ ଲଡ଼ୁ ଖାଅ ମିଠା ପାଟି ମିଠା କର ଆଣିଛ ଆମ ପାଇଁ ଆମ ପାଇଁ 3 ଜଣଙ୍କ ପାଇଁ ଗୋଟାଏ ଲଡ଼ୁ କେମିତି କ'ଣ ହେଇଛି କୁହ ଟିକେ କ'ଣ ବନ୍ଧୁମାନଙ୍କୁ ଟିକେ କୁହ ସବସ୍କ୍ରାଇବ୍ କରନ୍ତୁ ସେୟାର କରନ୍ତୁ ଘଣ୍ଟି ଦବେଇବେ ସବୁବେଳେ ଘଣ୍ଟି ବଜେଇବେ ବୁଝିଲେ ଯେକୌଣସି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଠୁସ୍କିନି ଯାଇ କିନା ପହଞ୍ଚିବ ଘଣ୍ଟି ନିଶ୍ଚୟ ଦେଖିବା ଆମର ଗଲୁ ରୋଷେଇ ଶାଳକୁ ଆମ ମାଡ୍ରାସ ଭାଇଙ୍କ ହାତ ରନ୍ଧା ଯାହାହେଲେ ବି କେମିତି ଦେଖିବା କି ନାହିଁ ଟିକେ ଆପଣଙ୍କୁ ଟିକେ ଦେଖିବାକୁ ନାହିଁ ଟିକେ ଦେଖାନ୍ତୁ ତାକୁ କଡ଼େଇକି ଟିକେ ଷ୍ଟାଇଲଟା ଏବେ ପିଆଜଟା ଫ୍ରାଏ ହେଉଛି ଦେନ୍ ତାପରେ ପ୍ରୋସେସରେ ମସଲା ପଡ଼ିବ ତାପରେ ମସଲା ଫସଲା ପଡ଼ିକି ଏବେ ତରକାରୀଟା ଗୋଟେ ଘାଣ୍ଟିଆ ଟାଇପ୍ର ହବ ଏଇଟା କ'ଣ ଯେହେତୁ ଏଇଟା ଗରିବ ଚିକେନ ହେଉଛି ନା ଘାଣ୍ଟ ତରକାରୀ ହେଉଛି ଘାଣ୍ଟିଆ ଭାଇ ଆମର कौन है ये लोग कहाँ से आते हैं ये ଗରିବ ଚିକେନ ଗୁଡ଼ା ଏଡ଼ି ଏଡ଼ିକି ଛୋଟିଆ ଛୋଟିଆ ହେଇଛି ନା ସେଥିପାଇଁ ଘାଣ୍ଟିକିରି ଫ୍ରାଏ କରିକିରି ବଢ଼େଇବେ ନା କ'ଣ ଆଉ କ'ଣ କରିବା ନହେଲେ କ'ଣ କରିବା ଏଇଟା ପ୍ରକୃତରେ ଗରିବ ଭେଜ୍ ଚିକେନ ଆକ୍ଚୁଆଲି ଭେଜ୍ ଚିକେନ ନୁହଁ ଭେଜ୍ ଚିକେନ ଗରିବ ଭେଜ୍ ଚିକେନ ସାଙ୍ଗରେ ଗରମ ଗରମ ଭାତ ଭାଇ ଆପଣ ଭିଡ଼ିଓ କରିବା ପୂର୍ବରୁ ଟିକେ ପିଆଜଟିକୁ ଭଲ କି ଦେଖନ୍ତୁ କାଳେ ନାଲି ଫାଲି ପଡ଼ିଗଲାଣି କଷିଦିଅ କହିଲେ ଅଦା ରସୁଣ ପକାନ୍ତୁ ଭାଇ ଆମେ ଶିଖେଇବା କ'ଣ ମାଡ୍ରାସରୁ ଅଛନ୍ତି ଭାଇଙ୍କୁ ଆମେ ଚିକେନ ରୋଷେଇ ସରି ଭାଇ କ୍ଷମା କରିଦେବେ ମୋତେ ମୁଁ ଆପଣଙ୍କୁ ଯଦି କିଛି ନିନ୍ଦିତ ଅର୍ଥରେ କହିଥାଏ ତାହେଲେ ମୋତେ କ୍ଷମା କରିଦେବେ भाई साहब आप मदरसा है हो ये बंगाली तो बोलो आई एम कम फ्रॉम माद्रास ये बंगाली नहीं है ये तो बंगाली नहीं है भाई इंग्लिश हो गया इंग्लिश मीट अरे बताड़े जाए ना तुम सुनो भैया बोल दो आंतुడు मातुడు तांतुడు कीचुడు मिस्टर को बंगाली कारण हमारा लैंग्वेज में तांतुడు आंतुడు तांतुడు क्या सोच है रे तेरी मानना पड़ेगा ଆମ ପାଇଁ କ'ଣ ଗୋଟେ ଆଣିଛନ୍ତି କି ଲଡ଼ୁ ବେସନ ଲଡ଼ୁ ଚିକେନଟା ଟିକେ ତାଙ୍କ ପାଇଁ ଆଇଛି ସେ ଖାଇବେନି ଆଉ ପିଇବେ କଞ୍ଚାରେ ଟେଷ୍ଟ କଞ୍ଚାରେ ଖାଇବେ ଶୁଖିଲାରେ ଖାଇବେ ଟେଷ୍ଟ କରିବା ଦିନ ଗରିବ ଚିକେନଟା କେମିତି ଲାଗୁଛି ଖାଇବେ ଯାହା ଯେମିତି ହେଉଛି ଖାଇଦିଅ ଆଉ କ'ଣ ଭାଇ ରୋଷେଇ କେତେ ଆଡ଼େ ଗଲା ରୋଷେଇ ଏବେ ଚାଲିଛି ଜଷ୍ଟ ଏବେ ମସଲାଟା ଏବେ ପକେଇଲି ମସଲାଟା ଟିକେ ଫ୍ରାଏ ହେଇ ଆସିଲେ ଏବେ ଲଙ୍କା ଗୁଣ୍ଡଟା ଟିକେ ମାରିବା ଲଙ୍କା ଗୁଣ୍ଡ କାଶ୍ମୀର ଚିଲି ବି ଟିକେ ମାରିବା କାରଣ ଟିକେ ନାଲି ପାଲି ଟିକେ ଆଣିବାର ଅଛି ଆମର ଟିକେ ଗରିବ ଚିକେନ୍ ଯେମିତି ନାଲିଆ ଆଉ ଗ୍ରେଭିଟା ଟିକେ ମସ୍ତ ହେବାର ଅଛି ଫାଷ୍ଟ ଆଳୁ ବି ହେଲା ଆଳୁ କଷା ଟାଇପ୍ର ହେବ ତାପରେ ଯାଇକି ଗରିବ ଚିକେନ୍ଟା ପଡ଼ିବ ଯାହା ହେବ ଆଗକୁ ଦେଖିବା ଏବେ ଭାଇ କର ଯାହା ହେବ ଆଗକୁ ମସଲା ଟିକେ ହେବ ଖାଇଲେ ଆମର ଭାଇ ତ ଗରିବ ଚିକେନଟା ଯେମିତି ଟେଷ୍ଟ ହେବ ଗରିବ ଅତିଥିକି ଯେମିତି ପସନ୍ଦ ହେବ ଖାସ୍ କରି ଆମର ଯେଉଁ ଭାଇ ମାକ୍ସ ମଡ଼େଇ ଥିଲେ ସେ ଭାଇ ଯେମିତି ଟିକେ ପସନ୍ଦ ହେବା ଦରକାର କାରଣ ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ ସବୁବେଳେ ଭଲ କରି ଖାଇବାକୁ ଭଲ କି ବନାଅ ଆପଣ ମାଦ୍ରାସରୁ ଆସିଛନ୍ତି ପୂର୍ବ ଭିଡ଼ିଓରେ ତ ଆମର ହେଇଥିଲା ଭାଇ ମାଗି ଅଣା ଚିକେନ୍ ଦେଶୀ ବ୍ରଏଲର ଚିକେନ୍ ହେଇଥିଲା ଆଜି ହେଉଛି ଗରିବ ଚିକେନ୍ ଦେଖାଯାଉ କ'ଣ କେମିତି ଆଜି ହେବ ଆମର ସାଲେରୀ ନାହିଁ ଆମେ ଖାଇବାକୁ ପଡ଼ିବ ସେ ପାଣିଚିଆ ହଉ କି ଭଲ ହଉ କି ମନ୍ଦ ହଉ ଆମକୁ ଖାଇବାକୁ ପଡ଼ିବ ଖାଇବାକୁ ପଡ଼ିବ ଜାଣିଥିବେ ତ ଭାଇ ସାଲେରୀ ମାସ ଲାଷ୍ଟ ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ ଦେଖାଯାଉ ଆଗକୁ କ'ଣ ହେଉଛି ଏବେ ଫାଷ୍ଟ ଲଙ୍କା ଗୁଣ୍ଡ ଟିକେ ପକେଇବା ଓକେ ଭାଇ ଆମେ ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ ତାପରେ ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା ଦେନ୍ ତାପରେ ଚିକେନ୍ ମସଲା ଟିକେ ପକେଇଦେବା ଚିକେନ୍ ମସଲା ଟିକେ ବାସ୍ନା ଆମର ଗରିବ ଚିକେନ୍ଟା ବାସ୍ନା ଆସିବ
ଚିକେନ ମସଲା ପ୍ୟାକେଟରେ ଆକ୍ଚୁଆଲି ଚିକେନ ମସଲା ନାହିଁ ଆଉ ଟିକେ ତରକାରୀ ଟିକେ ନାଲି ଟିକେ ଆଣିବା ପାଇଁ ହେଲେ କାଶ୍ମୀର ଚିଲି କାଶ୍ମୀର ଚିଲି ସେ ଲଙ୍କା ଲଡର କାଶ୍ମୀର ଚିଲି ଏଥିରେ କିଛି ନାହିଁ। ମାଡ୍ରାସ ରୋଷେଇଆକୁ ତମେ ସାର୍ କହୁଛ ଆମ ଅତିଥି ଆପଣ ଏଇଠି ଆସୁଛନ୍ତି ଆମ ଗରିବ ରୁମକୁ ଆପଣ ଆଜ୍ଞା ଅତିଥି ହେଇକି ଆସୁଛନ୍ତି ଆପଣଙ୍କୁ ଆମେ ପ୍ରଣାମ ଜଣାଉଛୁ ଆଜ୍ଞା ଆପଣ ଅତିଥି ଆରେ ପ୍ରଣାମ ଜଣାଉଛନ୍ତି ସେଥିରେ କିଛି ନାହିଁ ଖାଲି ଜାଣିବୁ। ଅତିଥିକୁ ଟିକେ ଦେଖାନ୍ତୁ ସେ ଅତିଥିକୁ ଟିକେ ପ୍ରଣାମ ଜଣାଇଦେବେ କାହିଁକି ଅତିଥି ଦେବ ଭବ କଥାରେ ଅଛି ଅତିଥି ଦେବ ଭବ ଅତିଥିକି ଯଦି ଭଲ ଆରେ ରଖିବ, ଅତିଥି ଭଗବାନ ସହ। ଅତିଥି ଭଗବାନ ସହ। ଅତିଥି ଭଗବାନ ସମାନ ଆମେ ଜାଣୁଅଛୁ କିନ୍ତୁ ଆପଣ ଯୋଉ ଗରମ ମସଲା ପକେଇଲେ ଚିକେନ ମସଲା ପକେଇଲେ ନାଲି ଲଙ୍କା ପକେଇଲେ ସେଥିରେ କିଛି ତ ନାହିଁ ଆମେ ଖାଇବୁ କଣ ଅତିଥି ମାନଙ୍କୁ କେମିତି ଖାଇବ ନା ନା ଆସିଲ କାଳେ ଅତିଥି ମାନଙ୍କର ପେଟ କଣ ଅତି ଖରାପ ହେଇଯାଉଛି ଟିକେ ଅଳ୍ପ ଟିକେ ଆଜ୍ଞା ଆସିଗଲା ଅତିଥି ଭାଇ ବାକ୍ସ ସେ କେବେ କାଢିକି ତାକୁ କରୋନାକୁ ଭାରି ଭୟ ଭାରି ହୁଏ ଆମକୁ ନା ସେଠି ଲାଜ କରୁଛନ୍ତି ଆଜ୍ଞା ଲାଗୁନି ଲାଜ ଲାଗୁଥିବ ଟିକେ ଟିକେ। ଆଜ୍ଞା ସେ ଯୋଉ ମାସ୍କ ପିନ୍ଧନ୍ତି ଆଜ୍ଞା ଆପଣ ଟିକେ ଦେଖିଲେ ଓଲଟିଆ ପିନ୍ଧନ୍ତି। ସିଧା ପିନ୍ଧିଲେ କାଳେ ନିଶ୍ୱାସ ଜୋର ପଳେଇବ ଓଲଟା ପିନ୍ଧିଲେ ଅଳ୍ପ ଅଳ୍ପ ଯିବ ଯେମିତି ହଉ ଭାଇ ପିନ୍ଧିବା କଥା ପିନ୍ଧେ କି ଆଜ୍ଞା ଏଇଟା ଆମର ଆମେ ସବୁ ରୁମ୍ ପିଲା ଏଠି ମଜା କରୁଛୁ ମଜା କରିକି ଆପଣଙ୍କୁ ଭିଡ଼ିଓ ଦେଖାଉଛୁ ହେଲା କି ସବୁ ଆମ ରୁମ୍ ପିଲା ଆଜ୍ଞା କାଲି ଯୋଉ ଭାଇ ଆମର ପ୍ରୟାସ ହଉଛି କମେଡି ଭିଡିଓ ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଆପଣଙ୍କୁ ଟିକେ ମଜାରେ କିଛି କହିଦେଉଛୁ କିଛି ସେ ଭାଉଜଙ୍କ ପାଖକୁ କାଲି ଯାଇଥିଲେ ସେ ବାହା ହେଇଯାଇଥିଲା ନୂଆ ନୂଆ ଆଜି ବାହା ହେଇକି ଆସିଛନ୍ତି ପୂର୍ବ ଭିଡିଓରେ ତ ଶୁଣିଥିବେ ଆଉ ସେ ମଜା ତ ପାଇଯାଉନି ଆଉ ଯାହା ହବ ଦେଖାଯିବ ଗୋଟେ ଦିନ ନାଇଁ ଆଜ୍ଞା ମୁଁ ବାହା ହେଇନି ଆଜ୍ଞା ମୁଁ ବାହା ହେବାକୁ ଯାଉଅଛି ଯଦି ଗାର୍ଲଫ୍ରେଣ୍ଡ ଠିକ କରିପାରିବେ ହଁ ଟିକେ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ एहे रहा नहीं जाता तड़प ही ऐसी है ना नहीं सुके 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 ଆଜ୍ଞା ଶୁଣନ୍ତୁ ବହୁତ ପଇସା। ଗୋଟେ ଦିନ ପାଇଁ ଯାଇଥିଲେ ହେଲେ ଆମେ ତାଙ୍କୁ ଆଜି ଅତିଥି କରିଛୁ ସେ ଯୋଉ ଆମ ପାଇଁ ସେ ଗୋଟେ 5 ଟଙ୍କା ଖର୍ଚ୍ଚ କରିକି ଗୋଟେ ଲଡୁଟେ ଆଣିଛନ୍ତି ସେ ଦି ଭାଇ ପୁଣି ଅଢେଇ ଟଙ୍କା ମିଶେଇକି ଆଣିଛନ୍ତି ଅଧିକ ଦେଇନାହାନ୍ତି କି ଇଏ 5 ଟଙ୍କା ଅଢେଇ ଟଙ୍କା ଦେଇକି ଗୋଟେ ଲଡୁ ଆଣିଛନ୍ତି 3 ଜଣ ଖାଇବୁ ନା ଭାଗ କରିକି କଣ କରିବା ସେ ଗୋଟେ ଭଲ ହେଇଥିଲା କିନ୍ତୁ ଲଡୁ ସେ ଗୋଟେ ଲଡୁକୁ ଆମେ ହାତ ତିଆରି କରିକି ଏତିକି କରି ଖାଇଛୁ ହାତ ତିଆରି କରିକି ଆଣିଥିଲା ଅଢେଇ ଟଙ୍କା ଖର୍ଚ୍ଚ ଯଦି ଭିଡିଓ ଭଲ ଲାଗୁଥିବ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ ଆଉ ଘଣ୍ଟି କେବେ ଘଣ୍ଟି ସବୁବେଳେ ଦବାଇବେ ଆଜ୍ଞା ଘଣ୍ଟି ଦବାଇବାକୁ ଏମିତି ଭାଇ ନବ ଭାଇ ତମେ ଯାହା କରୁଛ କର କିନ୍ତୁ ଏମିତି ଘଣ୍ଟି ଦବାଇବେ ଏଣ୍ଟରଟେନମେଣ୍ଟ ଭିଡିଓ ଆପଣଙ୍କ ପାଖରେ ଟିକେ ଦେଖେଇ ଦିଅନ୍ତୁ ବିଏସ୍ କେନ୍ଦ୍ରା ପଡ଼ିଆ ଆଉ ଭାଇନା କଣ ଆଳୁ ପଡ଼ିଲା ହଁ ଏବେ ଜଷ୍ଟ ଆଳୁ ପଡ଼ିଛି ଆଉ ତାପରେ ହେଲା ଟିକେ କଷି ସାରିଲା ପରେ ମସଲା ଟିକେ ପ୍ରପରଲି ହେଇସାରିଲା ପରେ ତାପରେ ଟିକେ ପାଣି ଦେଇକି ଆଳୁଟାକୁ ଟିକେ ସିଝେଇବା ହେଲା ପାଣି ଟିକେ ଦେଇକି ଟିକେ 15 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ଆଚ୍ଛା ଦେନ୍ ଟିକେ ହେଲା ଆଳୁ ଟିକେ ହେଲା ସିଝି ଆସିବ ତାପରେ ଆମେ ଗରିବ ଚିକେନଟାକୁ ପକେଇଦେଲେ ହେଇଗଲା ଆମର ଗରିବ ଚିକେନ ଆଉ କ'ଣ ଆଉ କରିବା ଏବେ ତ ଚାଲିଛି ମସଲା କଷା ତା ସହିତ ଆଳୁ କଷା ଚାଲିଛି ଆଳୁଟା ଟିକେ ସିଝି ଆସିଲେ ପାଣିଟା ଦିଆହେବ ତାପରେ ଗରିବ ଚିକେନ ଆମର ପଡ଼ିବ ଆଉ ହଁ ହଁ ଆଡ୍ରେସ୍ ଆଇଛି ମୁଁ 100 ଟଙ୍କା ଦେଇକି ନେଇକି ଆଇଛି ଗୋଟେ ଭଲ କି ରୋଷେଇ କରିବ ପିଲାମାନେ ଖାଇବେ ବୁଝିଲ ଆଉ ଟିକେ ୱେଟ୍ କଲେ ଆଉ ଟିକେ ଭଲ ପ୍ରୋସେସ୍ ତମ ମାଡ୍ରାସର କୋଉଠି ଘର ତମର କୋଉଠି ମନେ ପଡୁନି ଆପଣ ମାଡ୍ରାସରେ ରହୁଛନ୍ତି ନା ସାକିଆପାଟରେ ରହୁଛନ୍ତି ଆକ୍ଚୁଆଲି ମୁଁ ମାଡ୍ରାସରୁ ଆସିକି ବାସୁଗାରେ କିଛି ଦିନ ହେବ ରହିଲି ତ ସେଥିପାଇଁ ବାସୁଦେବ କୋଉଠି ଆଜ୍ଞା ମାଡ୍ରାସରୁ ଭାଇ ବାସୁଗାର ଗୋଟେ ଗାଁ ନା ଗାଁ ନାଁ ମାନେ ଆପଣ କୋଉଠି ରହୁଛନ୍ତି ନା ଗାଁ ନାଁ ଆପଣଙ୍କୁ ପଚାରା କୋଉଠି ରହୁଛନ୍ତି ଆପଣଙ୍କ ଆଡ୍ରେସରୁ ମୁଁ 100 ଟଙ୍କା ଦେଇଥିଲି ଟିକେଟ୍ କରି ନେଇକି ଆଇଲେ ଆପଣ ସାକିଆପାଟରେ ପଳେଇଲେ କି ଓକେ ନାଇଁ ମୁଁ ବସ୍ରେ ହେଲା 40 ଟଙ୍କା ଭଡ଼ା ଦେଇକି ଆସିଛି 60 ଟଙ୍କା ଦେଇକି ପଳେଇଲେ ଘରକୁ ଷାଠିଏ ଦେଖନ୍ତୁ ମୁଁ 100 ଟଙ୍କା ଦେଇଥିଲି ମାଡ୍ରାସରୁ ଆସିବାକୁ 60 ଟଙ୍କା ଦେଇକି ସାକିଆପାଟରୁ ପଳେଇଯାଇଛି କୋଉଠି ଆଣି ସେ ପଇସା ନେଇକି କ'ଣ କରିବେ 60 ଟଙ୍କା ଆଉ ମାସେ ମାଗଣା ରୋଷେଇ କରିବେ ମାଗଣା ରୋଷେଇ କରିକି ଆଜ୍ଞା ହଁ ଟିକେ ଏପଟେ ଗୋଟେ ଯଦି ପଇସା ଯଦି 900 ଟଙ୍କା ପଡ଼ୁଛି ତାପରେ ଟିକେ ରୋଷେଇ କରିକି କାମ ଆଜ୍ଞା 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 ମେଣ୍ଟେନ୍ କରିଦେବା କିଛି ଅସୁବିଧା ନାହିଁ ଏବେ ଦେଖିବା ଆମର ତରକାରୀ କ'ଣ କେତେ ବାଟ ଗଲା ଆମର ଗରିବ ଚିକେନ୍ କ'ଣ କେତେ ବାଟ ଗଲା ଦେଖାଯାଉ କ'ଣ କେତେ ବାଟ ଭାଇ କେତେ ବାଟ କ'ଣ ଗଲା ରୋଷେଇଟା
ଘରେ ଚିକେନ ପକେଇ ସାରିଲାଣି ଏବେ ଆମର ହେଲା ପଡ଼ିଲା ବୋଧେ ନାଇଁ ଅଲରେଡ଼ି ପଡ଼ିଯାଇଥିଲା ବଟ୍ ତା ଭିତରେ ଟିକେ ମସଲା ପଶିବା ପାଇଁ ଯାଇଥିଲେ ଆମେ ତାକୁ ଟିକେ ଘୋଡ଼େଇକି ଟିକେ ରଖିଦେଇଥିଲୁ ବଟ୍ ଏବେ ଆମେ ହେଉଛି ମସଲା ଆମର ପ୍ରିପେୟାର ହେଇଯାଇଛି ଆଉ ତାପରେ ସବୁ କଷାକଷି ସରିଗଲା ଦେନ୍ ପାଣି ଟିକେ ଦେଇକି ତାପରେ ଗରମ କରିଦେବା ହେଇଗଲା ଆମର ଗରିବ ଚିକେନ। ଆଉ ପ୍ରସ୍ତୁତ ହେଇଗଲା ଆମର ଗରିବ ଚିକେନ। ଆଉ ଭୋକ ତ ପ୍ରବଳ ହେଲାଣି ରାତି 2ଟା ହେଲାଣି 2ଟା ଦେଖୁଛ ଖାଉଛୁ କ'ଣ କରିବା ଶୋଇପଡ଼ିଛନ୍ତି ତ ଉଠିକି ଆସିକି ଖାଉଛୁ। ଖିଆ ହବ ଆଉ ଆମର ଅତିଥି ଖାଇବେ ହାଇ ମାଇଲେଣି କୁଦା ହାଇ ଅତିଥି ଶୋଇକି ଉଠିକି ଆଇଲେ। ସାଙ୍ଗମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ଏଣ୍ଟରଟେନମେଣ୍ଟ ଯଦି ହେଇଥିବ ସବସ୍କ୍ରାଇବ୍ ସେୟାର କରିବାକୁ ଜମା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଯଦି ଭଲ ଲାଗିଲା। ଯଦି ଭିଡ଼ିଓରେ କିଛି ଖରାପ ଅଛି ତାହେଲେ ଆମକୁ କ୍ଷମା କରିଦେବେ ଭୁଲ ବୁଝିବେନି। ନା କ'ଣ ବଡ଼ ଭାଇ ବଡ଼ ଭାଇ କ'ଣ କ'ଣ କିଛି କୁହ ଲୁଣ ପଡୁନି ଲୁଣ ପଡ଼ିବ ଭିଡ଼ିଓ ବିଷୟ କଲେ ଭିଡ଼ିଓ ବିଷୟରେ ଲୁଣ ପଡ଼େ। अरे कहना क्या चाहते हो ବନ୍ଧୁଗଣ ଟାଟା ବାଏ ବାଏ ଗୁଡ୍ ନାଇଟ୍ ସୁଇଟ୍ ଡ୍ରିମ୍ସ ଟେକ୍ କେୟାର ଟାଟା ଟାଟା ବାଏ ଗୁଡ୍ ନାଇଟ୍ ଟାଟା।